କଟକରୁ କଟକରେ ଏନକାଉଣ୍ଟର ହୋଇଥିବାର ଖବର ଆସି ପହଞ୍ଚୁଛି। ମହାନଦୀ ପଠାରେ ପୋଲିସ ଅପରାଧୀ ଗୁଳି ବିନିମୟ ଘଟି ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଆହତ ହୋଇଛି। ତପନର ବାମପଟ ଜଙ୍ଘରେ ଗୁଳି ବାଜିଛି, ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ବଡ଼ ଖବର ଆସି ପହଞ୍ଚୁଛି କଟକରୁ। କଟକରେ ଅପରାଧୀ ପୋଲିସ ଗୁଳି ବିନିମୟ ଘଟି ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଆହତ ହୋଇଛି। ତପନର ବାମପଟ ଜଙ୍ଘରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏନକାଉଣ୍ଟର ଘଟିଥିବା ବା ପୋଲିସ ଅପରାଧୀ ଗୁଳି ବିନିମୟ ଘଟିଥିବାର ଖବର ଆସି ପହଞ୍ଚୁଛି।